ଆଜି ଆମେ ତିଆରି କରିବା ପାଇଁ ଯାଉଛେ ସୁଜି ଉପମା। ତା ପାଇଁ ଦରକାର ସାମଗ୍ରୀ ଗୁଡ଼ିକ ହେଲା ପିଆଜ, ଟମାଟୋ, ଆଳୁ, କଞ୍ଚାଲଙ୍କା, ଗାଜର, ଅଦା ରସୁଣ ପେଷ୍ଟ, ଭୃସଙ୍ଗା ପତ୍ର। ପ୍ରଥମେ ଆମେ କଢ଼େଇ ବସେଇଲୁ, ଗ୍ୟାସ୍ ଜଳେଇଲୁ। ତାପରେ ସୁଜିକୁ ଆମେ 5 ମିନିଟ୍ ଭାଜିବୁ। ତ ଢାଳିଲେ ଏବେ ସୁଜି, ତାକୁ କିଛି ଟାଇମ୍ ଭାଜି ସାରିଲା ପରେ ଆମେ ଅଏଲ୍ ଦେବା। ତେଲ ଯେମିତି ରିଫାଇନ୍ ତେଲ ଦେଲେ, ରିଫାଇନ୍ ତେଲ ଦେଇ ସାରିଲା ପରେ ଲଙ୍କା ଯେ କାଟିକି ରଖିଥିଲେ ସେଇଟା ପକାଇବା। ଏହାପରେ ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ଆଳୁ, ଗାଜର, ଟମାଟୋ ପକାଇବା। କିଛି ଟାଇମ୍ ହେଲା ପରେ ଗାଜର ପକାଇଲେ, ଗାଜର କିଛି ଟାଇମ୍ ହେଇଗଲା ପରେ ଆମେ ପକାଇବା ଆଳୁ। ଆଳୁ ପକାଇଲେ ତାପରେ ପକାଇବା ଆମେ ଟମାଟୋ। କିଛି ଟାଇମ୍ ହେଇଗଲା ପରେ, ଭଜା ହେଇଗଲା ପରେ ଟମାଟୋ ପକାଇବା। ଟମାଟୋ ପକାଇଲେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ କିଛି ଟାଇମ୍ ହେଇସାରିଲା ପରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଭଲସେ ହେଇସାରିଲା ପରେ ଆମେ ଦେଲେ ଭୃସଙ୍ଗା ପତ୍ର। ତାପରେ ଆମେ ଢାଙ୍କୁଣି ମାରିଦେବା। ଢାଙ୍କୁଣି ମାରି ହେଇସାରିଲା ପରେ ଆମେ କାଢ଼ିଲେ ମସଲା ଭଲସେ ହେଇସାରିଲା ପରେ ଆମେ ସୁଜି ଢାଳିବା। ସୁଜିକି ଭଲସେ ମସଲା ସହିତ ମିକ୍ସ କରାଇବା। ତାପରେ ଆମେ ପାଣି ଦେବା। ଗୋଟେ କପ୍ ସୁଜିରେ 1 କପ୍ ପାଣି ଦେବା। ଏହାପରେ ଚିନି ଦେବା। ଆପଣ ଯେତିକି ଚିନି ଖାଇପାରନ୍ତି ସେତିକି ଦେବେ। ଡାଇବେଟିସ୍ ପେସେଣ୍ଟ ହେଇଥିଲେ ଅଳ୍ପ ଦେବେ। ଏବଂ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏହା ପୂର୍ବରୁ ଆମେ ଅଳ୍ପ ଲୁଣ ଦେଇଥିଲେ, ତ ପରିମାଣ ଦେଖିକି ଲୁଣ ଦେବେ। ଏହାପରେ କିଛି ଟାଇମ୍
ଆମେ ମିକ୍ସ କଲା ପରେ ହେଇଗଲା ଆମର ସୁଜି ଉପମା। ଯଦି ଆପଣଙ୍କୁ ଏହି ସୁଜି ଉପମା ଭଲ ଲାଗିଲା ତେବେ ଏହାକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦେବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ବାଏ ବାଏ।